ଅର୍ଗସ ଅପଡେଟ୍ ସହିତ ମୁଁ ନିବେଦିତା ବୁଲେଟିନ୍ ଆରମ୍ଭ କରିବା ହେଡ୍‌ଲାଇନ୍ସରୁ। दिनक बड़दाण्डे गड़ब तीन रथ पर्यटकों पूरी छाड़क निर्देश आज लागू होने सप्ताहत सटडाउन कटका पुलिस छाउणी में पूरा सहर रूपा छाउणी में सजे श्रीमंदिर चारिद्वार पूरी में पहुंचला 1045 केजी रूपा प्रथम जयबीज और भोग मंडपर परीक्षा सेपटे सोल फुल सेवे तत्पर भोई साहिर राजकिशोर पर राज्य में पुणि 58 जीवन नेला भाइरस 24 घंटे राज्य में 2334 पॉजिटिव खोर्धारु सर्वाधिक 380 कटकु 371 आक्रांत 26364 पहुंचला आक्टिव केस संख्या। कोरोना काल में केरल में आउ एक भाइरस जिका भूताणु द्वारा 24 आक्रांत चिह्नट पर केन्द्र गला टीम सेपटे सेप्टेम्बर देश में 12-18 वयस्कों दिज्व जाइडस काडिला डोज। गंजाम बुगुड़े मनरेगा महादुर्नीति भूत श्रमिक नारे टंका होउछि चलु फलक नहीं पूरा तथ्य सरकारी वेबसाइट रुला खुलासा ग्राउंड जीरो में पहुंची सत परखिला बीजेपी। बारिपदार घर हस्पिटाल रोगी को अवहेला प्रसंग तदंत निर्देश देने राज्य मानवाधिकार कमिशन अगस्ट 23 सुधा रिपोर्ट दाखल करने को निर्देश चट्टाण में रोगी पड़ वीडियो होता भाइराल। जेल रे जुलम कैदी खाकीर दादागिरी भल खाइबा मागिबारु बरगड़ उपकारागारे दुई कैदी को माड़ अभियोग दोषी विरोध में दृढ़ कार्यानुषान दाबी कला परिवार। सोमवार महाप्रभु विश्व प्रसिद्ध रथयात्रा कोरोना कटका भितर बड़दाण्डे गड़ब तीन रथ तबे घोष यात्रा को दृष्टि रखि पुलिस छाउणी पलटि पुरी सहर सेपटे शनिवार होते भी सप्ताहत सटडाउन को कोहल कर रविवार राति मंगलवार राति जाए सहर से लागू हो कर्फ्यू पर्यटकों मध्य जिला छाड़क परामर्श दिजाई सेपटे गतकाली तीन रथ उपरक प्रभा उठी सिंहासन पछपटे प्रभा को संयोग कर प्रभार रूपकार मैंने नृश्यमूर्ति खोदई कर चित्रकर रंग कर दुआर बेढ़ कना पका शेष हो मगरपता गुड़िक मगरपटी कर कला क्षति और धला क्षति समेत ओलारे कना पका जाई तीन रथ तले लगवा ब्रेक रे रबर लग जा रंग करतेक अखरे फाट देखाई लुहा बड़ा लग जा आलोक आशुतोष पुरी प्रतिनिधि सदाशोक आम सहित लाइव जोड़ी आलोक आउ दिनक महाप्रभु विश्व प्रसिद्ध घोषयात्रा चलचंचल हो बड़दाण्ड किंतु सप्ताहत सटडाउन ना केमती रही प्रस्तुति खूब शीघ्र आलोक सहित जोड़ा दिनक विश्व प्रसिद्ध घोषयात्रा महाप्रभु भाई भी सांगे धरी रथारूढ़ हे दुखर विषय चलित थर कौन भक्त को अनुमति ना महाप्रभु को दर्शन करने कि समस्ते घरे बसी महाप्रभु को दर्शन करें आदि देखा जो कौटिना कौटी भक्त और भगवान मध्य बाड़ सदृश ढड़ा हो महामारी केवल जगन्नाथ कृपार आशा करसंता वर्ष को सबकि स्वाभाविक थी पूरी आलोक आशुतोष आम सहित पुणी जोड़े प्रतिनिधि आलोक आउ गोटे दिन पर विश्व प्रसिद्ध रथयात्रा महाप्रभु बड़दाण्ड को लाइबे भाई भौनी को सांगरे धरी किंतु दुखर विषय भक्त को अनुमति नहीं प्रस्तुति केमती चलछि निवेदिता देखु गत वर्ष भली चलित बर्ष बिना भक्त रथयात्रा अनुष्ठित हे जेहेतु सोमवार विश्व प्रसिद्ध घोषयात्रा से रथ प्रस्तुत पथ मध्य प्रस्तुत किंतु प्रथम मुझे अगणित दर्शक मानक प्रशासनिक कौन कौन व्यवस्था कर पुलिस प्रशासन तरफ श्रृंखलित रथयात्रा कौन सब व्यवस्था कर विषय में प्रथम सूचना देवी आप जानते पखापाखी 70-80 प्लाटून पुलिस फोर्स मुतयन रेपर आसंता का राति 8टा मंगलवार रात 8टा पर्यंत संपूर्ण सहर को 144 धारा जारी करफ्यू जारी करो भाव में कौन भक्त श्रद्धा बड़दाण्ड को
ଓହ୍ଲାଇ ନ ଆସିବେ ସେଥିପାଇଁ ତମାମ ଗଳିକନ୍ଦି ଚାରିଆଡ଼େ ପୋଲିସ ପଇଁତରା ମାରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଆଜି ସଟ୍ଡାଉନ୍ ରହିଥିଲା ଆଜି ସଟ୍ଡାଉନ୍କୁ ସମ୍ପୂର୍ଣ୍ଣ ରୂପେ କୋହଳ କରାଯାଇଛି କିନ୍ତୁ ବଡ଼ କଥା ହେଉଛି ଆଜି ସୁଦ୍ଧା ଯେଉଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 40ରୁ ଉର୍ଦ୍ଧ ହୋଟେଲ ଲଜିଂ ଧର୍ମଶାଳା ଅଛି ସେମାନେ ସେମାନଙ୍କର ହୋଟେଲରୁ ଧର୍ମଶାଳାରୁ ଲଜିଂରୁ ଯାତ୍ରୀ ପର୍ଯ୍ୟଟକମାନଙ୍କୁ ଆଜି ସୁଦ୍ଧା ଖାଲି କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତଙ୍କ ସହଯୋଗ ନିଆଯାଇଛି କିନ୍ତୁ ଆମେ ଯଦି ଆମେ ରଥକଳାର ତାଜା ଦୃଶ୍ୟ ଟିକେ ଦେଖାଇବାକୁ ମୋର ଅଗଣିତ ଦର୍ଶକମାନଙ୍କୁ ଚାହିଁବୁ ନିବେଦିତା ରଥ ପ୍ରସ୍ତୁତ ହୋଇଯାଇଛି ଆପଣ ଜାଣିଛନ୍ତି ରଥର ପ୍ରାଥମିକ ପର୍ଯ୍ୟାୟରେ ଚକକମ ସମ୍ପୂର୍ଣ୍ଣ ରୂପେ ସରିଯାଇଥିଲା ଏବଂ ତେରପରସ୍ତ ପୋଟଳ ଉଠିବା ସହ କଳସ ଓଲଟାଶୁଆ ଲାଗିଯାଇଛି ଏବଂ ଗତକାଲି ଭୋଇ ସେବାୟତମାନେ ପ୍ରଭା ଉଠାଇକି ନବମ ହରିବଲ ପକାଇଛନ୍ତି ଏବଂ ଦୁଆର ବେଢ଼ାରେ ମଧ୍ୟ କୋଠ ସୁଆଁସେ ସେବାୟତମାନେ ସିଧାସଳଖ ରଥ କନା ପକାଇଛନ୍ତି ଆଜିର ପ୍ରସ୍ତୁତି ଆମେ ଯଦି କହିବା ବର୍ତ୍ତମାନ ତିନି ରଥ ଉପରକୁ କନା ଉଠିଯାଇଛି ଆଜି ତିନି ରଥରେ ସମ୍ପୂର୍ଣ୍ଣ ଭାବେ କନା ଦ୍ୱାରା ଆଦୃତ କରାଯିବ ଏବଂ ଯେଉଁ ପିତ୍ତଳ ସଜ ସେ ପିତ୍ତଳ ସଜକୁ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ସିଧାସଳଖ ଦୃଶ୍ୟ ପିତ୍ତଳ ସଜ ମଧ୍ୟ ଲାଗିଯାଇଛି ପିତ୍ତଳ ସଜ ତଳେ ଘଣ୍ଟି ମଧ୍ୟ ଲାଗିଯାଇଛି ତେବେ ନିଶ୍ଚିତ ଭାବରେ ରଥଯାତ୍ରାକୁ ନେଇକି ସବୁରି ମହଲରେ ତତ୍ପରତା ପ୍ରକାଶ ପାଇଛି ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ କିଭଳି ଭାବରେ ସମନ୍ୱୟ ପୁରା ସଜାଗ ଆଲୋକ ଆଲୋକ ୟାରି ମଧ୍ୟରେ କିଛି ନୂଆ ଦେଖିବାକୁ ମିଳିବ ଚଳିତ ଥର ଯେ ଶ୍ରୀମନ୍ଦିରକୁ ରୂପା ଦ୍ୱାରରେ ଛାଉଣି କରାଯିବ ରୂପା ଦ୍ୱାର ଛାଉଣି କରାଯିବ ଯେଉଁଥିପାଇଁ ରୂପା ମଧ୍ୟ ଆସି ପହଞ୍ଚି କଲାଣି ଆଲୋକ ଯେମିତି ଆମ ପ୍ରତିନିଧି ଆଲୋକ ଆଶୁତୋଷ କହୁଥିଲେ ପୁରା ପୁରୀ ପ୍ରଶାସନ କଥା କୁହନ୍ତୁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ପୁରା ତତ୍ପର ସମସ୍ତେ ଯେ କେମିତି ମହାପ୍ରଭୁ ରଥରୂଢ଼ ହେବେ ଏବଂ ସବୁକିଛି ସଠିକ୍ ଢଙ୍ଗରେ ଚାଲିବ ଏବଂ ସବୁକିଛି କେମିତି ଠିକ୍ଠାକ୍ରେ ହେବ ଏବଂ ଯେଉଁଥିପାଇଁ ପୁରା ପ୍ରସ୍ତୁତି କରାଯାଇଛି ଏବଂ କୌଣସି ବାହାର ଲୋକଙ୍କୁ ପୁରୀ ମଧ୍ୟକୁ ପ୍ରବେଶ ଅନୁମତି ନାହିଁ 144 ଧାରା ଜାରି କରାଯାଇଛି ଆରି ମଧ୍ୟରେ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ବିଶେଷ କରି ପୁରୀ ଜିଲ୍ଲାରେ ଚାଲିଥାଏ ତା କୋଠି ନା କୋଠି ବନ୍ଦ ରହିଛି ଆରି ମଧ୍ୟରେ ଶ୍ରୀମନ୍ଦିରରେ ରୂପା ମଧ୍ୟ ପହଞ୍ଚି ସାରିଛି ଏହାକୁ ସୁରକ୍ଷିତ ଭାବେ ରଖାଯାଇଛି ଶ୍ରୀମନ୍ଦିରକୁ ରୂପାରେ ଛାଉଣି କରାଯିବ ଚଳିତ ଥର କିଛି ନୂଆ ଦେଖିବାକୁ ମିଳିବ ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ଆମ ପୁରୀ ପ୍ରତିନିଧି ସବିଶେଷ ଆଲୋଚନା କରୁଥିଲେ ସେପଟେ ଶ୍ରୀମନ୍ଦିର ରୂପା ଦ୍ୱାର ଛାଉଣି ପାଇଁ ପୁରୀରେ ପହଞ୍ଚିଛି ରୂପା ସମସ୍ତ ରୂପା ଶ୍ରୀମନ୍ଦିର ଭକ୍ତ ନିବାସର ସିଲ୍ କୋଠରୀରେ ରଖାଯାଇଛି ପ୍ରଥମେ 4ଟି ଦ୍ୱାର ହେବ ରୂପା ଛାଉଣି ପ୍ରାରମ୍ଭିକ ଭାବେ ଜୟବିଜୟ ଓ ଭୋଗ ମଣ୍ଡପ ଘର ପରୀକ୍ଷାମୂଳକ ଭାବେ ରୂପା ଛାଉଣି କରାଯିବ ଏହାର ଡିଜାଇନ୍ ଚୂଡ଼ାନ୍ତ ହୋଇଛି କବାଟ କାମ ସରିବା ଉପରେ ତାପରେ ରୂପା ଛାଉଣି କରାଯିବ ପ୍ରାୟ 15 ଜଣ କାରିଗର ଏହି କାର୍ଯ୍ୟ କରିବେ ନୀଳାଦ୍ରି ଭକ୍ତ ନିବାସରେ ଏହି କାର୍ଯ୍ୟ କରାଯାଇଛି ତେବେ ଏଥିପାଇଁ ଆବଶ୍ୟକ ବର୍ମାଟିକ କାଠ ପହଞ୍ଚି ସାରିଛି କବାଟ ଓ ରୂପା ଛାଉଣି ତତ୍ତ୍ୱାବଧାନ ପାଇଁ ଇଞ୍ଜିନିୟର ଓ ସେବାୟତଙ୍କୁ ନେଇ ଗଠିତ ହୋଇଛି 2ଟି କମିଟି ମୂଳ ଦ୍ୱାରର ଡିଜାଇନ୍ ଅକ୍ଷୁଣ୍ଣ ରହିବା ସହ ଉତ୍କଳୀୟ କଳା ସ୍ଥାପତ୍ୟର ଡିଜାଇନ୍ ମଧ୍ୟ ସ୍ଥାନ ପାଇବ ଏଏସ୍ଆଇଠାରୁ ଅନୁମତି ଅଣାଯିବା ପରେ ରୂପା ଛାଉଣି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମୁଖ୍ୟ ପ୍ରଶାସକ ପୂର୍ବରୁ କହିଥିଲେ ମୁମ୍ବାଇରେ ଜୈନିକ ଦାତା ଏ ସମସ୍ତ ରୂପା ଦାନସୂତ୍ରରେ ଯୋଗାଇଛନ୍ତି ରୂପାଦ୍ୱାର ଛାଉଣିରେ 1345 କେଜି ରୂପା ଦାନ ସୂତ୍ରରେ ମିଳିଛି ତେବେ ପ୍ରାୟ 2 ଟନ୍ ରୂପା ବ୍ୟବହୃତ ହେବ ସିଲଭର କ୍ଲାଡିଙ୍ଗ ଆମର କାମ ହେବାର ଥିଲା ସେଇଟା ପାଇଁ ଆସିଛି ଆମର ଯେଉଁଟା ଡୋନର ଯିଏ ଦେଉଛନ୍ତି ସୋ ହଁ ଆମର 17ଟା ପ୍ୟାକେଟ୍ ଆସିଛି ଆଣ୍ଡ ରଫଲି 1.2 ଟନ୍ସର ଆଉ ସେଇଟା ଏବେ ରହିବ ଏଠି କାମ ହେବ କ'ଣ ଅଛି ଆମର ମେନଲି ଏଇଟା 4ଟା ଦ୍ୱାର ଯେଉଁଟା ମେନ୍ ଦ୍ୱାର ସବୁ ଅଛି ଶ୍ରୀମନ୍ଦିରର ସେଇ 4ଟି ଦ୍ୱାର ପାଇଁ ଏଇଟା କାମ ହେବ ସୁରକ୍ଷା ଆପଣଙ୍କର ଏଠି ଆପଣ ଦେଖୁଥିବେ ଆର୍ମଡ୍ ପୋଲିସ ଗାର୍ଡ ରହିଛନ୍ତି 24x7 ସେଇଟା ଡିପ୍ଲୟ ହେଇକି ରହିବେ ତାପରେ ତାଙ୍କର ଏଠି ଗାର୍ଡ ରୁମ୍ ମଧ୍ୟ ରହିଛି ଆଉ CCTV କ୍ୟାମେରା ମଧ୍ୟ ଇନଷ୍ଟଲ ଅଛି ସୋ କାମ ଅଲରେଡି ମିସ୍ତ୍ରୀ ସବୁ ଆସିଗଲେଣି କାମ ଇମିଡିଏଟ୍ ଆରମ୍ଭ ହେବ ଗଞ୍ଜାମ ବୁଗୁଡ଼ାରେ ମନରେଗା ମହାଦୁର୍ନୀତି ଅରଖପୁର ପଞ୍ଚାୟତର ମହୁଲପଲ୍ଲୀ ଗାଁରୁ ଆସିଲା ସଙ୍ଗୀନ ଅଭିଯୋଗ ଫଳକରେ କାମର ନାଁ ଲେଖା ହୋଇଛି ଷଣ୍ଢଚୁଳିଆ ହିଲ୍ 2020-21ରେ 5,45,952 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି ଏଥିରେ ଟ୍ରେଞ୍ଚ ପଣ୍ଡ ବା ଛୋଟ ଗାଡ଼ିଆ ହୋଇଥିଲା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଗୋଟିଏ ଗାତଟିଏ ବି ଦେଖାଯାଉନି ବଡ଼ କଥା ହେଉଛି ଫଳକରେ ଅଟକଳ ମୂଲ୍ୟ ଲେଖା ହୋଇଛି କିନ୍ତୁ କାମ କେବେ ଆରମ୍ଭ ଓ କେବେ ଶେଷ ହୋଇଛି ସେ କଥା ଉଲ୍ଲେଖ ନାହିଁ କେତେଜଣ କୁଶଳୀ ଓ କେତେଜଣ ଅଣକୁଶଳୀ ଶ୍ରମିକ ରହିଛନ୍ତି ସେ କଥା ବି ଲେଖାଯାଇନି ସେପଟେ ସରକାରୀ ୱେବସାଇଟ୍ରୁ ମିଳିଥିବା ଦସ୍ତାବିଜ କହୁଛି 16 ଏପ୍ରିଲ 2021ରୁ ଆରମ୍ଭ ହୋଇ 7 ଜୁଲାଇ 2021 ପର୍ଯ୍ୟନ୍ତ କାମ ହୋଇଛି
2,93,090 ଟଙ୍କା ବିଲ୍ ମଧ୍ୟ ହୋଇଛି ଆଉ ସେହି ଟଙ୍କା 51 ଜଣ ଶ୍ରମିକଙ୍କୁ ମଧ୍ୟ ଦିଆଯାଇଛି। 57 ଜଣ ଶ୍ରମିକଙ୍କ 350 ଟଙ୍କା ଉଠାଣ ମଧ୍ୟ ହୋଇଛି, କିନ୍ତୁ ଗ୍ରାଉଣ୍ଡରେ ଗାତଟିଏ ବି ଖୋଳାଯାଇନି, ଯାହା ସ୍ପଷ୍ଟ କରୁଛି ନାମ ଫଳକ ଲଗାଇ ଶ୍ରମିକଙ୍କ ନାଁରେ ଟଙ୍କା ଚଳୁ ହୋଇଛି। ମାତ୍ର ଗୋଟିଏ ଦିନ ପରେ ମହାପ୍ରଭୁ ରଥାରୂଢ଼ ହେବେ, ଭାଇ ଭଉଣୀକୁ ଧରି ଦାଣ୍ଡକୁ ଓହ୍ଲେଇବେ। ୟାରି ମଧ୍ୟରେ ପୁରୀରେ ପୁରା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି, ପ୍ରସ୍ତୁତି ଜୋରସୋରରେ ଚାଲିଛି। ସିଧାସଳଖ ନେଚରଛୁ ଆଲୋକଙ୍କ ପାଖକୁ। ଆଲୋକ, ପ୍ରସ୍ତୁତି କେମିତି ଚାଲିଛି ପୁରୀରେ? ନିଶ୍ଚିତ ଭାବରେ ନିବେଦିତା, ଆମେ ପ୍ରଥମେ ସିଧାସଳଖ ଜିଲ୍ଲାପାଳଙ୍କ ସହିତ ଯାହା ବି ଦରକାର ଅଛି ସେମାନେ କରୁଛନ୍ତି। ଆମର ଆଜି ସଟ୍ଡାଉନକୁ SRC ଅଫିସ ତରଫରୁ କୋହଲ କରାଯାଇଛି। ଆସନ୍ତାକାଲି ଆମର ସଟ୍ଡାଉନ ଯେମିତି ରହୁଥିଲା ସେମିତି ରହିବ, ଅର୍ ତାପରେ CRPC 144 ଯେଉଁ ଅର୍ଡର ପୁରୀ ଟାଉନ ଜୁରିସଡିକ୍ସନ ରହିଛି ସେଟା ଇମ୍ପ୍ଲିମେଣ୍ଟ ହେବ। ସାର୍, ଆଜି ସୁଦ୍ଧା ସମସ୍ତ ହୋଟେଲ ବଡ଼ଦାଣ୍ଡରେ ଯେଉଁ ଲଜିଂ ସବୁ ଖାଲି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି? ଆଜି ଆମର ବଡ଼ଦାଣ୍ଡରେ ଯେଉଁ ହୋଟେଲ ରହୁଛି ଦୁଇପଟେ ସେଟାକୁ ଆଜି ଭିତରେ ଆମେ ଖାଲି କରିବୁ। ସାର୍, ରଥ ସେବାୟତମାନଙ୍କୁ ମଧ୍ୟ ମାସ୍କ ଆଉ ଗାମୁଛା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇଛି। ଅଲରେଡ଼ି ଆମର ସବୁ ନିଯୋଗର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଆମେ ମାସ୍କ ଅର୍ ଗାମୁଛା ଅର୍ ପାସେସ୍ ସେମାନଙ୍କୁ ଦେଇଦେଇଛୁ। ସମସ୍ତଙ୍କର ଟେଷ୍ଟିଂ ବି ଆମେ ଅଲରେଡ଼ି ପାଖାପାଖି 2,000 ସେବାୟତମାନଙ୍କର ଟେଷ୍ଟିଂ ବି ସରିଯାଇଛି। ଆଜି ଆରାଉଣ୍ଡ 1,000 ଲୋକଙ୍କର ଟେଷ୍ଟିଂ ହେବ, ତ ଆମର ଯେଉଁ ଟାର୍ଗେଟ୍ ଅଛି 3,000 ସେଇଟା ଆମେ ଆଚିଭ୍ କରିଦେବୁ। ଏଇଟା ଗୁରୁତ୍ୱ ଦିଆଯିବ କି ରଥ ଉପରେ ଯେତେବେଳେ ମହାପ୍ରଭୁ ଯିବେ କୌଣସି ସେବାୟତ ରଥ ଉପରେ ଠିଆ ହେବେ ନାହିଁ, ଭକ୍ତମାନେ ଘରେ ବସି ସ୍ପଷ୍ଟ ରୂପେ କ୍ଲିଅରଲି ଦର୍ଶନ କରିବେ? ବିଲକୁଲ, ଆମର ମଲ୍ଟିପଲ୍ ମିଟିଂ ତା ଉପରେ ଅଲରେଡ଼ି ଅଲଗା ଅଲଗା ନିଯୋଗ ସଙ୍ଗରେ ହୋଇଯାଇଛି, ଅର୍ ଆମେ ବି ସେଦିନ ସମସ୍ତେ ସ୍ପଟରେ ରହିକରି ଏଇଟା ଇନ୍ସ୍ୟୋର୍ କରିବୁ। ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ କରାଯିବ? ସାର୍, ବିଲକୁଲ, ଆମର ନୀତିକାନ୍ତି ପୁରା ଭଲ ଭାବରେ ଚାଲିଛି, ଅର୍ ଯାହା ବି ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି ହେବା କଥା ସବୁ ଚାଲିଛି। ରଥର ଅପଡେଟ୍ ଆପଣ କ'ଣ ଦେଖୁଛନ୍ତି? କନା ବର୍ତ୍ତମାନ ପଡ଼ି ଚାଲିଛି, ବଳଭଦ୍ରଙ୍କ ରଥରେ ବର୍ତ୍ତମାନ କନା ସାର ଚାଲୁଛି ପଡ଼ିବା? ନାଇଁ, ବିଲକୁଲ, ଆମର ସବୁ ଆରେଞ୍ଜମେଣ୍ଟ ଅଲରେଡ଼ି ରଥରେ 99% କମ୍ପ୍ଲିଟ୍ ହୋଇଯାଇଛି, ବାକି ଯାହା ବି ଛୋଟ ଛୋଟ ଜିନିଷ ଅଛି ସେଇଟା ସେମାନେ କରୁଛନ୍ତି। ନିଶ୍ଚିତ ନିବେଦିତା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପୁରୀ ଜିଲ୍ଲାପାଳଙ୍କ। ସମସ୍ତେ ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ମୁଁ ପ୍ରଥମେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବି, ଯେହେତୁ ବଳଭଦ୍ରଙ୍କ ରଥର ବର୍ତ୍ତମାନ କନା ପଡ଼ିବା ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ବଡ଼ ଭାଇ ବଳଭଦ୍ରଙ୍କ ରଥରୁ ହିଁ କନା ପଡ଼ିବା ଆରମ୍ଭ ହୁଏ, ଏବଂ ଯେଉଁ କୋଠ ସୁଆଁସିଆଁ ସେବାୟତମାନେ ଅଛନ୍ତି ସେମାନେ ପ୍ରଥମେ ଦୁଆର ବେଡ଼ାରେ ପ୍ରତ୍ୟେକ ରଥର ତିନୋଟି, ଯେଉଁ ତିନୋଟି ରଥ ପାଇଁ ଚାରୋଟି ଲେଖାଏଁ ଦୁଆର ବେଡ଼ା ରହିଛି, ଚାରୋଟି ଲେଖାଏଁ ଦୁଆର ବେଡ଼ାରେ ସମ୍ପୂର୍ଣ୍ଣ ରୂପେ କନା ପକାଇ ଦେଇଛନ୍ତି। ଏବଂ ବର୍ତ୍ତମାନ ବଳଭଦ୍ରଙ୍କ ରଥରେ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କୋଠ ସୁଆଁସିଆଁ ସେବାୟତମାନେ ଚଢ଼ୁଛନ୍ତି ଏବଂ ତିନି ରଥ ପାଇଁ ମଧ୍ୟ କନା ପଡ଼ିବ। ତ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଛି, କିନ୍ତୁ ସବୁକିଛି ଅନୁଷ୍ଠିତ ହେଉଛି ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେବ। ପ୍ରଶାସନିକ ସ୍ତରରେ ବେଶ ତତ୍ପରତା ଦେଖାଯାଇଛି ନିବେଦିତା, କିଭଳି ଭାବରେ ସମସ୍ତ ସେବାୟତଙ୍କ ସହିତ ସମନ୍ୱୟ ରକ୍ଷା କରି ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ କରାଯିବ ତାର ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି, ଏବଂ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଆଲୋକ, ୟାରି ମଧ୍ୟରେ ରଥକୁ ପ୍ରସ୍ତୁତ କରାଯାଉଛି ଆଉ ମାତ୍ର ଗୋଟିଏ ଦିନ ହାତରେ ରହିଛି। ପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇବେ ଭାଇ ଭଉଣୀଙ୍କୁ ଧରି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିଛି ପୁରୀର ରଥଯାତ୍ରା, ଏବଂ ଆଶା କରିବା ଭଗବାନଙ୍କ ନିକଟରେ ପ୍ରାର୍ଥନା ରହିବ ଯେ ଆସନ୍ତା ବର୍ଷକୁ ଯେମିତି ସବୁକିଛି ଠିକ୍ ହୋଇଯାଇଥାଉ, ପୁଣି ଥରେ ଭକ୍ତମାନେ ବଡ଼ଦାଣ୍ଡକୁ ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପ୍ରତିନିଧି ସଦାସକ ଆମକୁ ପୁରୀରୁ ସୂଚନା ଦେଉଥିଲେ। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍, ପୁଣି 58 ଜଣଙ୍କ ଜୀବନ ନେଲା ଭାଇରସ, ସେଥିରେ ଖୋର୍ଦ୍ଧାରୁ ସର୍ବାଧିକ 11 ଜଣ ରହିଛନ୍ତି। ସେହିପରି ପୁରୀ ବରଗଡ଼ରୁ 7 ଜଣ ଲେଖାଏଁ ଏବଂ ସୁନ୍ଦରଗଡ଼ ଗଞ୍ଜାମରୁ 6 ଜଣ ଲେଖାଏଁ ମୃତକ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,534 ପହଞ୍ଚିଛି। ସେବେଳେ 24 ଘଣ୍ଟାରେ ରାଜ୍ୟରେ 2,334 ପଜିଟିଭ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 380 ଓ କଟକରୁ ରହିଛନ୍ତି 371 ଆକ୍ରାନ୍ତ। ସେହିପରି କେନ୍ଦ୍ରାପଡ଼ାରୁ 196, ଯାଜପୁରରୁ 189 ଓ ବାଲେଶ୍ୱରରୁ 164 ନୂଆ କେସ୍ ସାମ୍ନାକୁ ଆସିଛି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 26,364 ପହଞ୍ଚିଛି।
आसंता सेप्टेम्बर मासरु आरंभ हेब 12 18 वर्ष वयस्क पिलामानकर टीकाकरण। जायडस काडिला कंपनी प्रस्तुत टीका ए वयसर पिलामानकु द्याजिपानी विचार करा जाउछि। ए बाबदरे सूचना देछन्ति नेशनल एक्सपर्ट ग्रुप ऑन वैक्सीन एडमिनिस्ट्रेटर मुख्य डॉक्टर एनके अरोरा। कोविड तृतीय लहर को नै आशंका करा जाउछि एवं एहा शिशुमानकु अधिक प्रभावित करिपारे बोली आकलन करा जाउछि। तेणु सेप्टेम्बर 18 वर्षर कम पिलांकु टीकाकरण रे शामिल कराजिबो एवं अभिभावक मानक पई जहाकि आश्वस्ति आनी पारे। जायडस काडिला रो वैक्सीन को आउ किछि सप्ताह मध्यरे जरूरीकालीन व्यवहार पई अनुमति मिलि पारे बोली मध्य प्रकाश कहिसेंते डॉक्टर अरोरा। सेपटे भारत बायोटेक वैक्सीन मध्य पिलामानक पई कोविड टीकार तृतीय पर्याय परीक्षा करूछि जार फलाफल आगामी सेप्टेम्बर सुधा आसी पारे। मयूरभंज जिला करंजिया उपखंड में हाथी उपद्रव किछि दिन हेबो केउछ जिलापटु दुई दुईटी हाथी पल गाँव में प्रवेश करिसंती जाकि एबे वन विभाग पाई चिंतार कारण पलटिछि। गोटे 18 टिकिया हाथी पल दुधियाणी रेंजर मता जंगल थे न टिकिया अन्य एक हाथी पल खजुड़िया जंगल अच्छा राति हेले हाथी पल करंजिया अंचल रे विभिन्न गाँव में पशि व्यापक क्षयति घटाऊ। हाथी पल धान क्षेत सह परिवार चाष नष्ट करुछंती। हाथी पल गाँव में पशुथिबारु लोके आतंकित होई पड़िछंती। अन्यपटे हाथी पल गोड़ाइबा पई वन विभाग कौन से पदक्षेप नेउनाही जाकु नै साधारण रे असंतोष देखा दैछि। करंजिया प्रतिनिधि बिंदुसार दास ऑनलाइन अच्छा बाबद आलोचना करवा। बिंदुसार जहाँ सूचना आसूची कि दुई दुईटी हाथी पल प्रवेश करनेक धनजीवन नष्ट व्यापक फसल नष्ट कितु बास्तविक प्रश्न आसूची वन विभाग करुच्चा कहीं बारंबार जनबसती मुआउंट हाथी पल देखु निवेदिता जो करंजिया बनखंड अधीन करंजिया रेंजर एवं ठाकुरमुंडा रेंजर यही दुईट रेंज रे वर्तमान झारखंडी हाथी एवं केन्दुझर पटु गत जो आसीवा गोटे नटिकिया हाथी पल एम सब दुईट रेंज रे व्यापक क्षति कर गत काली से आसिक सुकुली अंचल रे किसी घर भांगी और आज सब आज मत गत रात सुकुली रेरुआ महुलशिला हाथी मानक गतिपथ गतिविधि वर्तमान केउठी वन विभाग तांको घोड़ाई पारे सक्षम हेलाण कि वर्तमान समय रे देखंतु निमित्ता वन विभाग होची दुईटी तीनोटी सेक्शन करिसेंती तीनटी सेक्शन रे 22 जण होची सबुज बाहिनी एवं स्टाफ से हाथी मानक नजर रखते घोड़ेबार व्यवस्था करपरी ठाकुरमुंडा रेंज रे 20 जनिया गोटे टीम करा सेक्शन रने भी स्टाफ सहित हाथी घोड़ा घोड़ नजर रखिं निवेदिता। ओके बहुत बहुत धन्यवाद बिंदुसर दास करंजिया प्रतिनिधि आम सहित जोड़ी सदास आलोचना करते केमती बारंबार जनबसती मुआ हाथी पल होनेक धनजीवन नष्ट करोट ना कौटी वन विभाग फेल मारुची एथेर रोक लगे। बहुत बहुत धन्यवाद बिंदुसर दास आम प्रतिनिधि आम सहित आलोचना करते। कोरोना काल में महानता पुणि थरे चर्चा रे हॉलीवुड रो स्टार दंपति सिने कर्मचारी को सभ्य अर्चिता सहायता। ट्विन सिटी रे थिबा प्रमुख सिनेमा हॉल मानकरे काम करथिबा सिने कर्मचारी माने सहायता पाइबा परे उभय को जणाइछंती कृतज्ञता। आम सहित सीधासळख सभ्यसूची जोड़ेछंती सिने अभिनेता सभ्यसूची आपणको अर्गस न्यूज को स्वागत करी आपण विषय जिते तारीफ कले हे तो कम पड़ कहीं समस्ते जानते पूरा ओडिशा पूरा भारत में गोटे स्वतंत्र परिचय सृष्टि कले एमती सब आप लोक साहय करमती अनुभव हुए जिते बड़े अगर साय करती प्रथम नमस्कार एमिति सिचुएशन मो लाइफ रे आस्ते आस्ते क्रिएट ही जाउछि जोटा मते बहुत मात्रा रे बहुत माने खुशी दउछि आ मो जीवन रे एटा गोटे वर्तमान गोटे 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 उद्देश्य बोली आपण कहि परिबे। बहुत खुशी जे लागे जेतो बेले कहार जीवन रे टिके मात्र परिवर्तन आसे काहाकु राशन हो कोनोसी हेल्थ रो रिलेटेड किछि सुविधा हो कोनोसी प्रकार रे भी काहाल जीवन जेतो बेले आमे टिके प्रभाव पकई परु सेटा गोटे इनर सैटिस्फैक्शन दिए आउ निज को बहुत भाग्यवान फील हुए जे जहाँ भगवान को से आशीर्वाद टी अछि जे एटा संभव हो पर जी आउ विशेष करी ई जो सिनेमा हॉल रे जो जिनसे हेई परला एटा सिनेमा हॉल
ଆମ ମାନଙ୍କ ଜୀବନରେ ଗୋଟେ ବହୁତ ବଡ କଥା କହିବାକୁ ଗଲେ ମାନେ ଆମେ ଆମର ନିଜର କ୍ୟାରିୟର ତିଆରି କରୁ ଆମେ ସିନେମା ହଲ୍ରେ। ଆମେ ଆଜି ଯୋଉଠି ବି ଅଛୁ ଯାହା ବି କରୁଛୁ ଗୋଟେ କଳାକାର ହିସାବରେ ସିନେମା ହଲ୍ ଆମର ସେ ସବୁତକ ଜିନିଷକୁ କରିବାରେ ଆମକୁ ସମର୍ଥ କରେ ସକ୍ଷମ କରେ। ତ ସିନେମା ହଲ୍ରେ ଯୋଉ ଗତକାଲି ଏଇ ଯୋଉ ଆମେ କିଛି କାମ କରିପାରିଲୁ ଏଇଟା ଆମ ମାନଙ୍କ ପାଇଁ ବହୁତ ଗୋଟେ ବଡ ସ୍ପେଶାଲ ଜିନିଷ ଥିଲା। ଆଉ ମୁଁ କାଲିର ସେ ଯୋଉ ପ୍ରତ୍ୟେକଟି ମୁମେଣ୍ଟ ଆମ ଟେକ୍ନିସିଆନ ମାନଙ୍କ ସାଙ୍ଗରେ ଯୋଉ ସ୍ପେଣ୍ଡ କରିଥିବା ସେ ଯୋଉ ମୁମେଣ୍ଟ ସେଟା କର୍ମଚାରୀ ଅଛନ୍ତି ସେମାନେ ତ କୋଟି ନା କୋଟି ଚଳି ଯାଉଥିବେ, କିନ୍ତୁ ଛୋଟ ଛୋଟ କଳାକାର କଥା କୁହନ୍ତୁ, ଛୋଟ ଛୋଟ କର୍ମଚାରୀ କଥା କୁହନ୍ତୁ, ଯୋଉମାନେ ବିଶେଷ କରି ଡିପେଣ୍ଡେଡ ଏଇ ଆରି ଉପରେ, ତେବେ ଆପଣ ଯେତେବେଳେ ଚିନ୍ତା କରିପାରୁଛନ୍ତି ଆପଣ ସରକାରଙ୍କ ପାଇଁ କଣ କହିବେ ଯେ କମ୍ ସେ କମ୍ ଏଇ ସମୟରେ ସରକାର ମଧ୍ୟ ତାଙ୍କ ପାଇଁ ଚିନ୍ତା କରିବା ଦରକାର ଅଛି ନା ନାହିଁ? ବର୍ତ୍ତମାନ ଆସ୍ତେ ଆସ୍ତେ ଯେହେତୁ ଆମ ସେକେଣ୍ଡ ୱେଭ୍ ବର୍ତ୍ତମାନ କୋହଳ ହେଇ ହେଇ ଯାଉଛି, ଆଉ ବିଭିନ୍ନ ପ୍ରକାରରେ ବର୍ତ୍ତମାନ ଅନଲକର ପ୍ରକ୍ରିୟା ବି ପୁଣି ଥରେ ଷ୍ଟାର୍ଟ ହେଲାଣି, ତ ନିହାତି ଭାବରେ ବର୍ତ୍ତମାନ ଆଗକୁ ଯେତେବେଳେ ସେମିତି ଗୋଟେ ସିଚୁଏସନ୍ ଆସିବ ଯେତେ ଜଲ୍ଦି ଆମେ ପାରିବା ସିନେମା ହଲ୍କୁ ପୁଣି ଥରେ ଖୋଲିବା ଦରକାର। ଆଉ ତା ସହିତ ଏ ଯୋଉ ସିନେମା ହଲ୍ କର୍ମଚାରୀ ହେଲେ ଟେକ୍ନିସିଆନ ମାନେ ହେଲେ ଯୋଉମାନେ କେବଳ ଡିପେଣ୍ଡେଣ୍ଟ ଥାନ୍ତି ସିନେମା ଆଉ ସିନେମାର ଶିଳ୍ପରେ, ସେମାନଙ୍କ ପାଇଁ ଯଦି କିଛି କରାଯାଇ ପାରିଲା କୌଣସି ପ୍ରକାରରେ ଗୋଟେ ତାଙ୍କର ଫ୍ୟାମିଲିକୁ ତାଙ୍କର ସେଫ୍ଟି ପାଇଁ, ତାହେଲେ ସେଟା ନିହାତି ଭାବରେ ମୁଁ ମାନେ ଚାହିଁବି ଯେ ସରକାରଙ୍କ ତରଫରୁ ସେମିତି କିଛି ପଦକ୍ଷେପ। ଆପଣ ପୂର୍ବରୁ ଏକା ଥିଲେ, ଏକା ଆସୁଥିଲେ ସାହାଯ୍ୟ କରିବା ପାଇଁ, ଆପଣ ବିଦେଶରେ ମଧ୍ୟ ଯେଉଁମାନେ ଓଡ଼ିଆ ଫସି ରହିଥିଲେ ଆମେ ଦେଖିଛୁ କରୋନା ପ୍ରଥମ ଲହରରେ, ସେମାନଙ୍କୁ ମଧ୍ୟ ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି, ଏମିତିକି ଜଣେ ଭଉଣୀଙ୍କର ଅପରେସନ ପାଇଁ ମଧ୍ୟ ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି, ସୋସିଆଲ ମିଡିଆରେ ବର୍ତ୍ତମାନ ଆପଣଙ୍କୁ ନେଇ ଫୁଲ୍ ଚର୍ଚ୍ଚା ହେଉଛି। ତେବେ ସଭ୍ୟ ଆଗରୁ ଏକା ଥିଲେ କିନ୍ତୁ ଏବେ ଅର୍ଚ୍ଚିତା ସାହାଯ୍ୟ କରିବାକୁ ଆସିଗଲେଣି, କେମିତି ଅନୁଭବ ହେଉଛି, ଅର୍ଚ୍ଚିତାଙ୍କର କେତେ ସପୋର୍ଟ ମିଳେ? ଏଇଟା ଗୋଟେ ମୋ ପାଇଁ ଗୋଟେ ଗୋଟେ ଏନର୍ଜିର ଆଉ ଗୋଟେ ମାଧ୍ୟମ ହେଇଯାଇଛନ୍ତି ଅର୍ଚ୍ଚିତା। ସିଏ ସବୁ ଜାଗାରେ ସବୁ ସମୟରେ ସବୁ ପ୍ରକାରରେ ମତେ ସପୋର୍ଟ କରୁଛନ୍ତି, ଯୋଉଟାକି ମୋ ପାଇଁ ଗୋଟେ ବହୁତ ଭଲ କଥା। ଏବଂ ଗତକାଲି ମଧ୍ୟ ଯେହେତୁ ସିନେମା ହଲ୍ର କଥା ଥିଲା, ତ ତାଙ୍କ ଆଡୁ ସିଏ ବି ଇଚ୍ଛା ପ୍ରକାଶ କରିଥିଲେ ଯେ ସିଏ ବି ଯିବେ, ନିଜେ ପ୍ରେଜେଣ୍ଟ ରହିବେ ଫିଜିକାଲି, ତ ସେଇଟା ତାଙ୍କର ପ୍ରେଜେନ୍ସଟା ନିହାତି ଭାବରେ ମୋ ପାଇଁ ଗୋଟେ ବହୁତ ଗୋଟେ ଆହୁରି ଅଧିକା କିଛି କାମ କରିବାର ଗୋଟେ ଇଚ୍ଛାକୁ ବଢେଇ ଦିଏ। ତ ମୁଁ ମାନେ ଭଗବାନଙ୍କ ପାଖରେ ଏଇଟା ବି ଗୋଟେ କୃତଜ୍ଞତା ଜଣେଇବି ଯେ ମତେ ଗୋଟେ ଏମିତି ଜୀବନସାଥୀ ମିଳିଲେ ଯିଏକି ମୋ ସାଙ୍ଗରେ ମୋ କାମକୁ ଆହୁରି ଡବଲ କରିବା ପାଇଁ ମତେ ଏନର୍ଜି ଦେଇପାରୁଛନ୍ତି। ଓକେ, ନିହାତି ଆଗରୁ ସଭ୍ୟ ଏକା ଥିଲେ, ଏବେ ଅର୍ଚ୍ଚିତା ମଧ୍ୟ ଆଡ୍ ହେଇଗଲେଣି, ଏବଂ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ରହିବ ଆପଣଙ୍କୁ, ଏବଂ ଶୁଭେଚ୍ଛା ମଧ୍ୟ ରହିବ ଯେ ଆପଣ ଆଗକୁ ଏମିତି ଅନେକଙ୍କୁ ସାହାଯ୍ୟ କରନ୍ତୁ, ଢେର ଆଗକୁ ଯାଆନ୍ତୁ, ଆପଣ ଏମିତି ପ୍ରଶଂସା ସାଉଣ୍ଟୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଭ୍ୟଶ୍ରୀ ମିଶ୍ର, ଆମ ସହିତ ସିନେ ଅଭିନେତା ଯୋଡ଼ି ହେଇଥିଲେ। ଯେମିତିକି ଆମେ କହୁଥିଲେ ଯେଉଁଭଳି ଭାବେ କରୋନା ଯୋଗୁଁ ବର୍ତ୍ତମାନ ସିନେ ଜଗତ ସବୁକିଛି ବନ୍ଦ ରହିଛି, ଯଦିଓ ଆଉଟଡୋର ସୁଟିଂକୁ ବର୍ତ୍ତମାନ ସମୟରେ କେବଳ ଏ କାଟାଗୋରୀରେ ଅନୁମତି ମିଳିଛି, କିନ୍ତୁ କୋଟି ନା କୋଟି ସ୍ଥିତି ବର୍ତ୍ତମାନ ବହୁତ ଖରାପ ରହିଛି। ଯେଉଁମାନେ ବିଶେଷ କରି ଛୋଟ ଶ୍ରେଣୀର ଲୋକ ରହିଛନ୍ତି, ଯେଉଁମାନେ ବିଶେଷ କରି ସିନେମା ଉପରେ ଆଧାର କରି ସେମାନେ ପରିବାର ଚଳେ, ସେମାନେ କୋଟି ନା କୋଟି ଭାଙ୍ଗି ପଡ଼ୁଛନ୍ତି, ଆଉ ଏଭଳି ସମୟରେ ସଭ୍ୟସଚିବ ଏବଂ ତାଙ୍କ ପତ୍ନୀ ଅର୍ଚ୍ଚିତା ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବିସ୍ଥାପନର 40 ବର୍ଷ ପରେ ବି ସୁଧୁରୁନି ବିସ୍ଥାପିତଙ୍କ ସମସ୍ୟା। ନୟାଗଡ଼ ଜିଲ୍ଲା ଦଶପଲା ସ୍ଥିତ କୁଆଁରିଆ ନଦୀବନ୍ଧ ପ୍ରକଳ୍ପ ବେଳେ 1981 ମସିହାରେ ବିସ୍ଥାପିତ ହୋଇଥିବା ପ୍ରାୟ 500 ପରିବାର ଆଜି ବି ନିଜର ମୌଳିକ ସୁବିଧା ଓ ଜମିପଟା ପାଇଁ ଜାରି ରଖିଛନ୍ତି ସଂଘର୍ଷ। ନୟାଗଡ଼ରୁ ଦେଖିବା ଅର୍ଗସର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବିସ୍ଥାପନର 40 ବର୍ଷ ପରେ ବି ସୁଧୁରୁନି ବିସ୍ଥାପିତଙ୍କ ସମସ୍ୟା। ମୌଳିକ ସୁବିଧା ଓ ଜମିପଟା ପାଇଁ 500 ପରିବାରର ସଂଘର୍ଷ। ନାଲି ଫିତା ତଳେ ଅଟକିଛି ଶହ ଶହ ବିସ୍ଥାପିତଙ୍କ ଭାଗ୍ୟ। 1980 ମସିହାରୁ ଦଶପଲା କୁଆଁରିଆ ନଦୀବନ୍ଧ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ଶହ ଶହ ଗରିବ ଆଦିବାସୀ ପରିବାର ଆଜି ବି ନିଜ ଭିଟାମିଟି ପାଇଁ ଜାରି ରଖିଛନ୍ତି ସଂଘର୍ଷ। ବିସ୍ଥାପନ ବେଳେ ବିସ୍ଥାପିତଙ୍କୁ ସ୍ଥାୟୀ ଜମିପଟା ଓ ଚାଷ ଜମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ପ୍ରଶାସନ ଏହାକୁ ଭୁଲିଯିବା ପରେ 40 ବର୍ଷ ହେଲା ନିଜ ହକ୍ ଓ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଲୋକେ। ଆମକୁ ସେ କହିଥିଲେ କ'ଣ, ତୁମକୁ ଜେଗାବାଡ଼ି ଦିଆଯିବ, ତୁମକୁ ପାଣି ଭଣ୍ଡାର ସବୁ କରାଯିବ, ଇସୁକୁଲ କରାଯିବ, ତାପରେ ଯାଇକି ବନ୍ଧ ହେବ। ଆଜ୍ଞା କିଛି ନ କରିକି ଆଜ୍ଞା ବନ୍ଧ କରିଦେଇଗଲେ, ବନ୍ଧ କରିଲେ ଆମେ ଆଉ କୁଆଡ଼େ ଯିବୁ, ଜେଗାବାଡ଼ି ଯାହାର ସବୁ ବନ୍ଧ ଭିତରେ ବୁଡ଼ିଗଲା, ଆମକୁ ଆଉ ତ ଜେଗାବାଡ଼ି କିଛି ନାହିଁ ରହିବାକୁ, ଡୁଜର ମାରିକି ସବୁଆଡ଼େ ସମାନ କରିଦେଲା, ଆମେ କହି ରହିବୁ ଘରେ ଦେଖୁଛୁ ହୀନସ୍ଥା ହେଲେ ଏଠୁ ଘରେ ଚାଲ ତେ ବୁଗୁଡ଼ା ରହିବ। ଆଜ୍ଞା ବୁଗୁଡ଼ା ଦେଖିଲୁ, ବୁଗୁଡ଼ା ଏରିଆ ଦେଖିଦେଲୁ, ଟେଙ୍ଗରା କରିଦେଇଛି, ଦେଖିଲୁ ଆଜ୍ଞା କେଉଁଠି ପାଣି ନାହିଁ,
ଗୋଟେ କୂଅକୁ ମୁଁ ହଲେଇ ହଲେଇ ଘଣ୍ଟାକେ ନାଲୁଆ ପାଣ୍ଡିଏ ବାହାରିଲା। ଅଞ୍ଚଳବାସୀଙ୍କ ପ୍ରଶ୍ନ ଘେରରେ ପ୍ରଶାସନର ପ୍ରତିଶ୍ରୁତି। ଏପଟେ ସରକାରୀ ଉଦାସୀନତାର ଶିକାର ହୋଇ ବିସ୍ଥାପନର 40 ବର୍ଷ ପରେ ବି ଆଜି ବି ଅସହାୟ ଅବସ୍ଥାରେ ଶହ ଶହ ବିସ୍ଥାପିତ ପରିବାର। ବିସ୍ଥାପନ ପରେ ନିଜର ଭିଟାମାଟି ହରାଇ ଅସହାୟ ଭଳି ଜୀବନ ଜିଉଥିବା ଲୋକେ ସ୍ଥାୟୀ ଜମିପଟା ଖଣ୍ଡେ ନ ପାଇବାରୁ ଏବେ ବି ଏମାନଙ୍କ ପାଇଁ ସମସ୍ତ ସରକାରୀ ସୁବିଧା ସାତ ସପନ ହୋଇ ରହିଛି। ଅନ୍ୟପଟେ ଏହି ବିସ୍ଥାପିତଙ୍କ ପାଖେ ସ୍ଥାୟୀ ବାସ ପ୍ରମାଣପତ୍ର ନଥିବାରୁ ଶହ ଶହ ଆଦିବାସୀ ଶିଶୁ ସ୍କୁଲରେ ପାଠ ପଢ଼ିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଆମେ ପିଲା ଆସିଲା ଯେଉଁଠି ପାଠଶାଠ ପଢ଼ିବା ପାଇଁ ହେଲେ ଆମେ ବି ପାଠଶାଠ ଟିକେ ପଢ଼ିବା ପାଇଁ ଯେଉଁଠି ହେଲେ ଆମକୁ ରେକର୍ଡ଼ ପତ୍ର ଦରକାର ହେଉଛି ଆଡ଼ମିସନ କରିବା ପାଇଁ ପିଲାମାନଙ୍କୁ କିଛି ପାଠଶାଠ ଟିକେ ପଢ଼ିପାରୁନି ମୂର୍ଖ ହୋଇକି ରହୁଛନ୍ତି ସବୁ ଅସୁବିଧା ଆମକୁ ଏଇ ବହୁତ ହେଉଛି। ଆମକୁ କିଛି ହେଲେ ବି ଆମ ପଟାପତ୍ର 40 ଡିସିମିଲ୍ ହେଲେ ବି ଆମକୁ ଦେଲେ ବି ଆମ ପିଲା ଯେଉଁ ଚଳନ୍ତି ବି 40 ବର୍ଷ ହେଲା ମୂଲ ଦୁଃଖ କରିକି ଚଳୁଛୁ ଆଉ କ'ଣ କରୁ ବାସ ନାହିଁ କେଉଁଠି ଢିସିମିଲ୍ ଜାଗା ବି ଆମକୁ ମିଳିନି ଖାଲି ମୂଲ ଦୁଃଖରେ ଦିନ କଟାଉଛୁ ଆଉ କ'ଣ କରିବା କେହି ତ ଶୁଣୁନାହାନ୍ତି ସରପଞ୍ଚକୁ କହିଲେ ବି ନାହିଁ କି ଯାହାକୁ କହିଲେ ନାହିଁ। ତେବେ ନିଜର ହକ୍ ଓ ଅଧିକାର ପାଇଁ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ପରିବାର। ସେପଟେ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ତହସିଲଦାର, ଶୁଣନ୍ତୁ ସେ କ'ଣ କହୁଛନ୍ତି। ଯାହା ମୋ ଅଫିସର ତଥ୍ୟ କହୁଛି କି ଆମେ ଅଲରେଡ଼ି ସେଠି ବହୁତ ଲୋକଙ୍କୁ ଅଲମୋଷ୍ଟ ଯେଉଁମାନେ 151 ପର୍ସନ୍ସ ଯେଉଁମାନେ ଡିସପ୍ଲେସମେଣ୍ଟ ଥିଲେ ସେଥିରେ ଆମେ ପ୍ରାୟ 75 ଫ୍ୟାମିଲିକୁ ଆମେ ଏଗ୍ରିକଲଚର ଲ୍ୟାଣ୍ଡ ଏଲଂ ୱିଥ୍ ହାଉସ୍ ସାଇଟ୍ ଏବଂ ରେଷ୍ଟ 76 ଲୋକଙ୍କୁ ଏଗ୍ରିକଲଚର ଲ୍ୟାଣ୍ଡ ସେଥିରେ ଆମର ରିହାବିଲିଟେସନ୍ ତାଙ୍କୁ କରାହେଇଛି ଲ୍ୟାଣ୍ଡ ଦେଇକି ଆଉ ଅଳ୍ପ କିଛି ଲୋକ ଯେଉଁଟାକି ଯେଉଁଟା ମାନେ ରହିଛି ଜଙ୍ଗଲ କିସମ ସେଇଟା ପରବର୍ତ୍ତୀ ଆମେ ରେକର୍ଡ଼ ଆମର ଯାହା ତଥ୍ୟ କହୁଛି ସେଇଟା ଡ୍ୟୁ ଟୁ ଜଙ୍ଗଲ କିସମ କିଛି ଅଳ୍ପ ବହୁତ ନେଗ୍ଲିଜେବୁଲ ଅଳ୍ପ କିଛି ସେଇଟା ଆମେ ଯେଉଁଟାକି ଡାଇଭର୍ସନ୍ ପ୍ରପୋଜାଲରେ ସେଇଟା ମୁଭ୍ କରିଛୁ ସେଇଟା ବି ଦ୍ୟାଟ୍ ୱିଲ୍ ବି ସେଟଲ୍। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏଇ ବିସ୍ଥାପିତମାନଙ୍କ ଦୁଃଖ ବୁଝୁଛି କେବେ ଏମାନଙ୍କୁ ଜମିପଟା ଆଉ ସେମାନଙ୍କର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଉଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍। ସମୟ ସରିଛି, ବୁଲେଟିନ୍ କୁ ଏଡ଼ି ସାରୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।